ରାତିରେ ଲାଗିଲା ସଡନ୍ ବ୍ରେକ୍, ଜାଣନ୍ତୁ କେତେ ଡିଗ୍ରୀ କମିଲା ଦିନର ତାପମାତ୍ରା। ଗରମରେ ଛଟପଟ ହେଉଥିବା ରାଜ୍ୟବାସୀଙ୍କୁ ମିଳିଛି ଆଶ୍ୱସ୍ତି, ରାତିରେ ଲାଗିଛି ବ୍ରେକ୍। ହାଲୁକା ବର୍ଷା, ଥଣ୍ଡା ପବନ ପାଇଁ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଭୁବନେଶ୍ୱର ତାପମାତ୍ରା ଗତକାଲିଠାରୁ ପ୍ରାୟ 13 ଡିଗ୍ରୀ କମିଛି। ଆଜି ଦିନ ତାତି କମିବା ପରେ ଭୁବନେଶ୍ୱରର ତାପମାତ୍ରା 33.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଦିନ 2 ସୁଦ୍ଧା ତାପମାତ୍ରା ପ୍ରାୟ 29 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରରେ 36, ପୁରୀରେ 33.4, ପାରାଦୀପରେ 32.6 ଡିଗ୍ରୀ, ଚାନ୍ଦବାଲିରେ 32, ଝାରସୁଗୁଡ଼ାରେ 32.6, ଗୋପାଳପୁରରେ 31, ସମ୍ବଲପୁରରେ 30, କେନ୍ଦୁଝରରେ 28 ଓ ହୀରାକୁଦରେ 29.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବିଗତ କିଛି ଘଣ୍ଟା ମଧ୍ୟରେ ରାଜ୍ୟର ପାଣିପାଗରେ ପରିବର୍ତ୍ତନ ଆସିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି, ଫଳରେ ରାଜ୍ୟବ୍ୟାପୀ ତାପମାତ୍ରା ହ୍ରାସ ପାଇଛି। ରାଜଧାନୀ ଭୁବନେଶ୍ୱରରେ ପାରା 13 ଡିଗ୍ରୀ ଖସିଛି। ଗତକାଲି 2:30 ଭୁବନେଶ୍ୱରରେ ତାପମାତ୍ରା 29 ଡିଗ୍ରୀ ରେକର୍ଡ ହୋଇଥିଲା। ଏପ୍ରିଲ 20 ଭୁବନେଶ୍ୱରରେ 42.6 ଡିଗ୍ରୀ ରେକର୍ଡ ହୋଇଥିଲା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କିଛି ଅଞ୍ଚଳରେ ଘଡ଼ଘଡ଼ି ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସେପଟେ 22 ଏବଂ 23 ତାରିଖରେ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସହିତ ଘଣ୍ଟା ପ୍ରତି 40-50 କିଲୋମିଟର ବେଗରେ ପବନ ବହିପାରେ। ଏନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 23 ତାରିଖରେ ମଧ୍ୟ ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।